ଲାଗୁଛି ତାତି ଉଷ୍ମ ହେଲାଣି ରାଜନୀତି, ସବୁଠି ଚାଲିଛି ଅଙ୍କ କଷା, ଦଳଡିଆଁ ଖବର, ବାଟେ ଘାଟେ ଚର୍ଚ୍ଚା। ଭୁବନେଶ୍ୱରରେ କ'ଣ ରହିଛି ମୁଡ୍? ରାଜଧାନୀରେ ବଢ଼ୁଛି ତାତି, ପାରଦ 40 ଡିଗ୍ରୀ ପାର। ଖାଲି ଖରାର ତାତି ନୁହେଁ, ରାଜନୀତିର ତାତି ବି ଏଠି ଢେର। ରାଜଧାନୀରେ କେତେ ହୋଇଛି ବିକାଶ, କେଉଁଠି ରହିଛି ସମସ୍ୟା, କ'ଣ କହୁଛନ୍ତି ଜନସାଧାରଣ? ନିର୍ବାଚନକୁ ନେଇ ଏବେ ସବୁଠି ମାହୋଲ ଗରମ, ଗାଁରୁ ସହର ଭୋଟ ତାତି। ଆଉ ଏତିକି ବେଳେ ଭୁବନେଶ୍ୱରର କ'ଣ ରହିଛି ସ୍ଥିତି? ଭୁବନେଶ୍ୱରରେ କେତେ ପାଦ ଆଗରେ ବିକାଶ, କ'ଣ ଚାହୁଁଛନ୍ତି ଜନସାଧାରଣ? ଜନତାଙ୍କ ମୁଡ୍ ପରଖିବାକୁ ଆମେ ପହଞ୍ଚିଥିଲୁ ରାଜଧାନୀର କିଛି ଯୁବକଙ୍କ ପାଖରେ, କାରଣ ଯୁବପିଢ଼ି ଆଗାମୀ ଦିନର ଭବିଷ୍ୟତ। ଶୁଣନ୍ତୁ କ'ଣ କହୁଛନ୍ତି ଯୁବବର୍ଗ। ଦେଖନ୍ତୁ, ବିକାଶ ନାଁରେ କାମ ବହୁତ ଆସୁଛି। ଭୁବନେଶ୍ୱରର 10 କିଲୋମିଟର ଯାଇକି ଦେଖନ୍ତୁ, ଟିକେ ବାଲିପାଟଣା ବାଲିଅନ୍ତା ପଟକୁ ପଳାଇବେ କିମ୍ବା ଏପଟେ ପଳାଇବେ ଜଟଣୀ ପଟକୁ, ବିକାଶ ସେଇଠି ନାହିଁ। ଆପଣ ଦେଖିପାରୁଥିବେ ଗୋଟେ ଭିଜନଲେସ୍ କାମ ହେଉଛି, କାମ ହେଉଛି ମନା ନାହିଁ, ପୁରା ଭିଜନଲେସ୍ କାମ ହେଉଛି। ରାସ୍ତା ବନାଉଛନ୍ତି, ତାପରେ ପୁଣି ଖୋଳି ଦେଉଛନ୍ତି, ପୁଣି ଆଉ ଗୋଟେ ପ୍ରୋଜେକ୍ଟ ବନାଉଛନ୍ତି। ସେଇଟା ଯଦି ମାନେ ପୂର୍ବରୁ ପ୍ଲାନ୍ ହେଇକି ହୁଅନ୍ତା ତାହେଲେ ହୁଏତ ଟିକେ ଭଲ ହୁଅନ୍ତା ଆଉ ଲୋକମାନେ ଖୁସିରେ ରୁହନ୍ତେ। ସନ୍ଧ୍ୟା ଟାଇମ୍ଟା ଦେଖିବେ, ଓଭରବ୍ରିଜ୍ ଏତେ ଓଭରବ୍ରିଜ୍ ହେଇଛି ଭୁବନେଶ୍ୱରରେ, କିନ୍ତୁ ଆମକୁ ପୁରା ଓଭରବ୍ରିଜ୍ ଉପରେ ବି ପୁରା ଲମ୍ବା ଲାଇନ୍ରେ ଆମକୁ ଛିଡ଼ା ହେବାକୁ ପଡ଼ୁଛି। ଟିକେ ବର୍ଷା ହେଲା ମାନେ ଏଠି ପାଣିର ସମସ୍ୟା, ପୁରା ଲମ୍ବା ପାଣିର ପୁରା ପୋଖରୀ ହେଇଗଲା ଟାଇପ୍ର ଏଠି ପାଣି ଜମି ରହିଯାଉଛି। ନିର୍ବାଚନୀ ପ୍ରତ୍ୟୟରେ କହୁଛନ୍ତି ଯେ ଆମେ ଏ ସମସ୍ୟା କରିବୁ, ଇଏ କରିବୁ, କୌଣସି ସମୟରେ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବହୁତ କିଛିର ଅସୁବିଧା ରହିଯାଉଛି ଯାହାର ସମାଧାନ ହେବା ନିହାତି ଦରକାର ଅଛି। ଯୁବବର୍ଗଙ୍କର ଅନେକ ସମସ୍ୟା ଏବଂ ସବୁଠୁ ମୁଖ୍ୟ ସମସ୍ୟା ନିଯୁକ୍ତିର ସୁଯୋଗ ଥାଇ ମଧ୍ୟ ନିଯୁକ୍ତି ନ ପାଇବା। ପାଖାପାଖି ଆମର ଭୁବନେଶ୍ୱରରେ ଏମ୍ପ୍ଲୟମେଣ୍ଟ ଅଭାବ ହେଉଛି। IT ସେକ୍ଟର ଆମର ଏଇଠି ୟୁନିଭର୍ସିଟି ଅଛି, ଆମର ଏଇଠି ପାଖାପାଖି ସବୁ ଜିନିଷ ଅଛି, କିନ୍ତୁ ସରକାର ଯଦି IT ଉପରେ ଟିକେ ଧ୍ୟାନ ଦିଅନ୍ତେ ତାହେଲେ ଆମର ପିଲାମାନେ ଅଛନ୍ତି ସ୍ୱାଭାବିକ କଥା, ରାଜଧାନୀ ପ୍ରତି ଅଞ୍ଚଳରୁ ପିଲା ଆସିକି ଏଠି ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ ଜବ୍ ଦରକାର, ସେଇଟା ନାହିଁ। କେବଳ ଯୁବପିଢ଼ିଙ୍କ ଭିତରେ ସମସ୍ୟା ସୀମିତ ନୁହଁ, ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସମସ୍ୟାକୁ ନେଇ ଚିନ୍ତିତ। ଟିକେ ଶୁଣନ୍ତୁ ପ୍ରତିକ୍ରିୟା। ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ରାସ୍ତାଘାଟ ଠିକ୍ ନାହିଁ। ଆଜି ଯଦି PhD ବାଲା ଆସିକି ରାସ୍ତା ଖୋଳି ଦେଇକି ପୁଣି ଢଳେଇ ପକାଇକି ଯାଇଥିବେ, ପୁଣି କେତେଦିନ ପରେ ସ୍ୱରେଜ ବାଲା ଆସିଲେ ସିଏ ରାସ୍ତାକୁ ଖୋଳି ଦେଇକି ପଳେଇଲେ, ସିଏ କିଛି ଦିନ ପକାଇ ପଳେଇଥିବେ, ପୁଣି ଅଣ୍ଡର କେବୁଲ୍ ବାଲା ଆସିଲେ ଇଲେକ୍ଟ୍ରି ସିଏ ଆସି ଖୋଳିକି ପଳେଇଲେ। ଏଇଭଳିଆ ବାରମ୍ବାର ରାସ୍ତା ଖୋଳା ହେଉଛି, ଆଉ ଡ୍ରେନେଜ୍ ଠିକ୍ ନାହିଁ, ମଶାମଶି ଭର୍ତ୍ତି ହୋଇଯାଉଛନ୍ତି। କେଉଁ ଡିପାର୍ଟମେଣ୍ଟ ସହିତ କେଉଁ ଡିପାର୍ଟମେଣ୍ଟର ସମନ୍ୱୟ ନାହିଁ, ସବୁ ମନଇଚ୍ଛା ଖୋଳିକି ଯେଉଁ ଅନେସରି ପଇସା ଗୁଡ଼ା ଖର୍ଚ୍ଚ ହେଉଛି ସେଟା ସବୁ ଆମରି ଜନସାଧାରଣଙ୍କ ପଇସା ଖର୍ଚ୍ଚ ହେଉଛି, ସେଟା ସବୁ ଆମେ ଦେଉଛୁ ନା ଟ୍ୟାକ୍ସ ଆକାରରେ, ସେଟା କ'ଣ ସରକାର ତାଙ୍କ ହାତରୁ ଦେଉଛନ୍ତି? ସେଗୁଡ଼ା ସବୁ ଘୋର ବିପର୍ଯ୍ୟୟ ଭୁବନେଶ୍ୱର, ସେଇଟା ଠିକ୍ ହେବା ଦରକାର। ଆଗାମୀ ଦିନରେ କ'ଣ ବିକାଶ ଚାହୁଁଛି ସ୍ମାର୍ଟ ସିଟି ଭୁବନେଶ୍ୱର, କେଉଁଠି ଦରକାର ପରିବର୍ତ୍ତନ, ଏଥିଲା ସାଧାରଣ ଜନତାଙ୍କ ମତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ୍ତ ସାହୁଙ୍କ ସହ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।